ବହୁତ ବର୍ଷ ତଳର କଥା। ଚଙ୍ଗୁ ଓ ମଙ୍ଗୁ ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଯୁଆଡ଼େ ବି ଯାଉଥିଲେ ଏବଂ ଯେଉଁ କାମ କରୁଥିଲେ ମିଳିମିଶି କରୁଥିଲେ। ଜଣେ ଅନ୍ୟ ଜଣକୁ ନ ଦେଖିଲେ ତାଙ୍କ ଦିନ ଭଲସେ ବିତେ ନାହିଁ। ସେମାନଙ୍କର ଏହିଭଳି ବନ୍ଧୁତା ଦେଖି ଗାଁର ଲୋକମାନେ ମଧ୍ୟ ଖୁସି ହେଉଥିଲେ। ଏହିଭଳି ବର୍ଷ ପରେ ବର୍ଷ ବିତି ଚାଲିଲା। ଚଙ୍ଗୁ ଓ ମଙ୍ଗୁ ଛୋଟରୁ ବଡ଼ ହେଲେ। କୌଣସି କାରଣରୁ ବର୍ତ୍ତମାନ ଆଉ ପୂର୍ବପରି ବନ୍ଧୁତା ସେମାନଙ୍କ ମଧ୍ୟରେ ନଥିଲା। ଏବେ ସମୟ ଆସି ସାରିଥିଲା ସେମାନେ କିଛି କାମଦାମ କରି ଘର ପରିପୋଷଣ କରିବାର। ଚଙ୍ଗୁ ଭଲ ପାଠ ପଢ଼ୁଥିଲା ଏବଂ ବହୁତ ପରିଶ୍ରମୀ ମଧ୍ୟ ଥିଲା। ସେ ସ୍ଥିର କଲା ଯେ ବ୍ୟବସାୟ କରିବ। ତେଣୁ ସେ ସଞ୍ଚୟ କରି ରଖିଥିବା ଟଙ୍କାରେ ପ୍ରଥମେ ଗୋଟିଏ ଛୋଟ ମିଠା ଦୋକାନଟେ ଖୋଲିଲା। ତା'ର ପରିଶ୍ରମ ଏବଂ ବୁଦ୍ଧି ବଳରେ ଛୋଟ ଦୋକାନକୁ ବହୁତ ବଡ଼ ଦୋକାନରେ ପରିଣତ କଲା। ଅର୍ଜନ କରିଥିବା ଟଙ୍କାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଲା ଏବଂ ବହୁତ ଖୁସିରେ ଜୀବନଯାପନ କରିଲା। କିନ୍ତୁ ମଙ୍ଗୁ ବହୁତ ଅଳସୁଆ ଥିଲା। ତା'ର କାମ କରିବାର ଜମାରୁ ବି ଇଚ୍ଛା ନଥିଲା। ବହୁତ ଭାବିଲା ପରେ ସ୍ଥିର କଲା ଯେ ପରିବା ବିକ୍ରି କରିବ। ତେଣୁ ସେ ଗାଁ ଗାଁ ବୁଲି ପରିବା ବିକ୍ରି କରିଲା। କିନ୍ତୁ ସେ ଅଳସୁଆ ଥିବାରୁ ସବୁଦିନ ବୁଲି ବୁଲି ବେପାର କରିବା ତାକୁ ଭଲ ଲାଗୁନଥିଲା। ତେଣୁ ବ୍ୟାଙ୍କରୁ ଋଣ ଆଣି ବଡ଼ ପରିବା ଦୋକାନଟେ ଖୋଲିଲା ଏବଂ ବିକ୍ରି ଆରମ୍ଭ କରିଦେଲା। ଯେତେ ଯାହା କରିଲେ ବି ତା'ର ଅଳସୁଆ ଗୁଣ ତାକୁ ଛାଡ଼ୁନଥିଲା। ସେଥିପାଇଁ ସେ ଦୋକାନ ବେଳେବେଳେ ଖୋଲେ ଆଉ ବେଳେବେଳେ ଖୋଲେ ନାହିଁ। ଏହିସବୁ କାରଣରୁ ଧୀରେ ଧୀରେ ଗରାଖ ଆସିବା ତା' ଦୋକାନକୁ ବନ୍ଦ କରିଦେଲେ। ଶେଷରେ ତା'ର ଦୋକାନ ଗରାଖ ଶୂନ୍ୟ ହୋଇଗଲା। ସେ ମଧ୍ୟ ବ୍ୟାଙ୍କରୁ ଆଣିଥିବା ଋଣ ଠିକ୍ ସମୟରେ ଶୁଝି ନ ପାରିବାରୁ ତା'ର ଜମିବାଡ଼ି ସବୁ ନିଲାମ ହୋଇଗଲା। ବର୍ତ୍ତମାନ ତା' ପାଖରେ ଆଉ କିଛି ବି ବିକଳ୍ପ ନଥିଲା। ସେ ଅଲଗା କିଛି କାମ କରି ରୋଜଗାର କରିବା ବଦଳରେ ଭିକ୍ଷା ମାଗିବା ଆରମ୍ଭ କରିଦେଲା ଏବଂ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଭିକ୍ଷା ମାଗିଲା। ଶେଷରେ ଚଙ୍ଗୁ ମଙ୍ଗୁ ବୃଦ୍ଧ ହୋଇ ମୃତ୍ୟୁବରଣ କଲେ। ଯେତେବେଳେ ଯମଙ୍କ ଦରବାରରେ ବିଚାର ବିମର୍ଶ ହେଲା, ଚଙ୍ଗୁ ବହୁତ ଭଲ କାମ କରିଥିବାରୁ ଏବଂ ଜୀବନସାରା ପରିଶ୍ରମ କରିଥିବାରୁ ଯମରାଜ ତାକୁ ସ୍ୱର୍ଗ ପ୍ରାପ୍ତିର ଆଶୀର୍ବାଦ ଦେଲେ। କିନ୍ତୁ ମଙ୍ଗୁକୁ ନର୍କ ପ୍ରାପ୍ତି ହେଲା। ସେ ତା'ର ଅଳସୁଆ ଗୁଣ ପାଇଁ ଦୁଃଖ ପାଇଲା।